ବାଣୀ ପାଇଁ ପୋଖରୀ ପାଖେ ଭିଡ଼, ଗରା ମାଠିଆ ଧରି ମହିଳାଙ୍କ ଗହଳି, ଖରାଦିନେ ପାନୀୟ ଜଳ ପାଇଁ କଲବଲ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ ବ୍ରହ୍ମଗିରି ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ ଏହି ଚିତ୍ର କିଭଳି ପାନୀୟ ଜଳ ଅଭାବରୁ ମହିଳାମାନେ ଗାଁ ପୋଖରୀରୁ ଲମ୍ବା ଲାଇନ୍ରେ ପାଣି ନେଉଛନ୍ତି। ଅନ୍ୟପଟେ ଦେଖନ୍ତୁ ଏହି ଚିତ୍ର, 2016 ମସିହାରୁ ପାଣି ଟାଙ୍କି କରାଯାଇଛି, ଗାଁକୁ ପାଇପ୍ ସଂଯୋଗ ବି ହୋଇଛି, ହେଲେ ପାଣି ଟୋପାଏ ପାଉନାହାନ୍ତି ଗ୍ରାମବାସୀ, ଫଳରେ ଲୋକମାନେ ପିଇବା ପାଣି ପାଇଁ ପୋଖରୀ ଓ ଗାଡ଼ିଆ ଉପରେ ନିର୍ଭର କରୁଛନ୍ତି। ଆମ ଅଞ୍ଚଳ ହେଉଛି ଉପକୂଳ ଜିଲ୍ଲାରେ ଅବସ୍ଥିତ, ଆମ ଅଞ୍ଚଳଟା ହେଉଛି ଉପକୂଳ ଜିଲ୍ଲାରେ ଅବସ୍ଥିତ। ଏଠି ପାଣି ପିଇବାର ଯେଉଁ ଅସୁବିଧା ଅଛି, ଆପଣ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଆମର ଏଠି ସରକାର 2016 ମସିହାରୁ ଏ ଯେଉଁ ଆମର ଦେଖିପାରୁଛନ୍ତି ଯେଉଁ ପାଣି ଟାଙ୍କି କରାଯାଇଛି, 2016 ମସିହାରୁ ପାଣି ଟାଙ୍କି କରାଗଲାଣି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ପାଣି ମଧ୍ୟ ସ୍ୱଚ୍ଛ ପାଣି ମଧ୍ୟ ଦେଇପାରୁନାହାନ୍ତି। ଏଠି ଲୋକ ପାଣି ତ ମାନେ ଟାଇମ୍ ପାଣି ପାଇବା ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି, ସ୍ୱଚ୍ଛ ପାଣି ନାହିଁ, ପୋଖରୀ ଗଡ଼ିଆରୁ ଏଠି ପାଣି ପିଉଛନ୍ତି ଲୋକମାନେ। ସରକାର ଯେଉଁ ଶୁଦ୍ଧ ପାନୀୟ ଏବଂ ସ୍ୱଚ୍ଛ ପାନୀୟର ଯେଉଁ ଧୂଆଁ ବାଣ ଭଳି କଥା କହୁଛନ୍ତି, ଏ କଥା ଦୀର୍ଘ 20 ବର୍ଷ ହୋଇଗଲାଣି। ଆମେ ଦେଖୁଛୁ ଯେ କୌଣସି ପ୍ରକାର କେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଶୁଦ୍ଧ ପାନୀୟ ଜଳ ଦେବାରେ ମାନେ ସକ୍ଷମ ହୋଇପାରୁନାହାନ୍ତି। ଆଗକୁ ଖରାଦିନ ଆସିଲାଣି, ଲୋକ ପାଣି ପାଇଁ ହସତୋଷ ହେବେ ଏବଂ ଲୋକ ପାଣି ପାଇଁ ମରିବେ, ତେଣୁ ସରକାର ଏ ଦିଗରେ କେବେ ବି ଚିନ୍ତା କରୁନାହାନ୍ତି କି ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚୁ। ଆଜି ବି ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଛି ଏବଂ କୋଟି କୋଟି ଟଙ୍କା ପାଣି ସ୍ୱଚ୍ଛ ପାନୀୟ ଦେବା ପାନୀୟ ଜଳ ଦେବା ପାଇଁ ଲୋକଙ୍କୁ ସରକାର ଖର୍ଚ୍ଚ କରୁଛନ୍ତି, ହେଲେ ସେ ଜାଗାରେ ଗୋଟେ ପାଇପ୍ ଖଣ୍ଡେ ବି ପଡ଼ିପାରୁନି। ତେଣୁ ଇଏ ଗୋଟେ ଚିରାଚରିତ ଢଙ୍ଗରେ ସରକାର ଲୋକଙ୍କୁ ପୁଣି ଶୁଦ୍ଧ ପାନୀୟ ଜଳଟେ ଦେଇପାରୁନାହାନ୍ତି। ଭୋଟ ଆସିଲେ ଲୋକଙ୍କୁ ବଡ଼ ବଡ଼ ଟାଙ୍କି କଥା କହିବେ, ବଡ଼ ବଡ଼ ଜଳସେଚନ କଥା କହିବେ, କିନ୍ତୁ ଶୁଦ୍ଧ ପାନୀୟ ଜଳ ଦେବାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସକ୍ଷମ ନୁହନ୍ତି। ଅନ୍ୟପଟେ କିନ୍ତୁ ସ୍ୱଚ୍ଛ ଓ ମିଠା ପାଣି ଯୋଗାଇ ଦେବାର ସ୍ୱପ୍ନ ଦେଖାଇ ଚାଲିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ଡେଡ୍ଲାଇନ୍ ପୁରିଛି, ହେଲେ ପହଞ୍ଚି ପାରୁନି ସ୍ୱଚ୍ଛ ପାଣି। କିନ୍ତୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ କେନ୍ଦ୍ର ସରକାର NRDWP ଓଡ଼ିଶାକୁ ଯୋଗାଉଛନ୍ତି ଅନୁଦାନ, ହେଲେ ଆସୁଥିବା ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଟିକେ ଭଲ ଭାବରେ ନଜର ପକାନ୍ତୁ ପଞ୍ଚାୟତରାଜ ବିଭାଗ ୱେବସାଇଟ୍ରୁ ମିଳିଥିବା ଏହି ତଥ୍ୟ ଉପରେ। 2018-19 ବର୍ଷରେ କେନ୍ଦ୍ର ବଜେଟ୍ରେ ରାଜ୍ୟ ପାନୀୟ ଜଳ ପାଇଁ ରହିଛି 30,000 ଲକ୍ଷ ଟଙ୍କା, କିନ୍ତୁ ଜାନୁଆରୀ 2019 ସୁଦ୍ଧା ରାଜ୍ୟ ଖର୍ଚ୍ଚ କରିଛି 20,273 ଲକ୍ଷ ଟଙ୍କା, ଅର୍ଥାତ୍ ବାକି ରହିଛି 9,727 ଲକ୍ଷ ଟଙ୍କା। ସେହିପରି 2020-21 ଆର୍ଥିକ ବର୍ଷରେ 200,000 ଲକ୍ଷ ଟଙ୍କା ବଜେଟ୍ ରହିଥିବା ବେଳେ ସେଥିରୁ ଜୁନ୍ 2020 ସୁଦ୍ଧା ମୋଟ 14,274 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ରାଜ୍ୟ, ଅର୍ଥାତ୍ ବଳକା ରହିଛି 185,726 ଲକ୍ଷ ଟଙ୍କା, ଏବେ ବି ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଉତ୍କଟ ପାନୀୟ ଜଳ ସଙ୍କଟ ଓଡ଼ିଶାରେ ଅଛି, ଗ୍ରାମାଞ୍ଚଳରେ। 21 ବର୍ଷ ଭିତରେ ନବୀନ ବାବୁଙ୍କର ସରକାର ଏ ରାଜ୍ୟବାସୀଙ୍କୁ ଟିକେ ଶୁଦ୍ଧ ପାନୀୟ ଯୋଗାଇ ଦେଇପାରିଲା ନାହିଁ। କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ଯେ ପାଇପ୍ ଯୋଗେ ପ୍ରତି ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। 2,000 କୋଟି ଟଙ୍କାର ଅର୍ଥ ରାଜ୍ୟ ସରକାରକୁ ଦେଲେ। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଉଛି, ଓଡ଼ିଶା ସରକାର ଏ ରାଜ୍ୟର ବିକାଶ ଏବଂ ପ୍ରଗତି କରିବା ପାଇଁ ତା'ର ବୋଧେ ଆନ୍ତରିକତା ନଥିବା କାରଣରୁ ଏହାର ସଠିକ୍ ବିନିଯୋଗ ହୋଇପାରୁନାହିଁ ପଇସାର, ଏବଂ କେନ୍ଦ୍ର ସରକାର ଆଉ ଅଧିକା ପଇସା ଦେବାକୁ ଚାହୁଁଥିବା ବେଳେ ଯେତେ ପଇସା ଦେଇଛି ତାର UC ମଧ୍ୟ ଏ ସରକାର ଦେଇପାରୁନାହାନ୍ତି କେନ୍ଦ୍ରକୁ। ଆପଣ ପାଇପ୍ ୱାଟର ସପ୍ଲାଏ ଯେଉଁ ଘରକୁ ଘର ଯିବ 2,000 କୋଟି ଟଙ୍କାରୁ କେତେ କାମ ହୋଇଛି, ଏବଂ ଯେଉଁ ମାତ୍ର 30% କାମ ବି ଏ ସରକାର କଲେ ନାହିଁ। ପ୍ରଶ୍ନ ଉଠୁଛି, କେବେ ଦୂର ହେବ ରାଜ୍ୟରେ ଲୋକଙ୍କ ଜଳ ସମସ୍ୟା, କେବେ ଲୋକଙ୍କ ପାଖେ ପହଞ୍ଚିବ ମିଠା ପାଣି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପୁରୀ ଜିଲ୍ଲା ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।